हेलो गाइस चलନ୍ତୁ ଖାଇବା ରାସ୍ତା କଡ଼ରେ ଥିବା ଛୋଲେ କୁଲଚେ। ଆପଣ ମାନେ ଦେଖିପାରୁଥିବେ ରାସ୍ତା କଡ଼ରେ କେତେ ଗହଳି ଯାହାକି ଛୋଲେ କୁଲଚେ ଖାଇବା ପାଇଁ। ତ ଛୋଲେ କୁଲଚେକୁ କ୍ରିଏଟ୍ କରିବା ପୂର୍ବରୁ ତାକୁ ତଡ଼କା ବନାଯିବ। ତ ତାକୁ ଗୋଟେ ପାତ୍ରରେ କଢ଼ାଯିବ। ପାତ୍ରରେ କାଢ଼ିଲା ପରେ ତାକୁ ଟିକେ ମସଲା ଫସଲା ଯେମିତି ଲଙ୍କାଗୁଣ୍ଡ ଗରମ ମସଲା ଆଉ ତେନ୍ତୁଳି ପାଣି ଯେଉଁ ଇମଲି ପାଣି କହୁଛନ୍ତି। ତାପରେ ତାକୁ ଗୋଟେ ପାତ୍ରରେ ବଟର ପକାଇ ତଡ଼କା ବନାଇବା ପାଇଁ ଟମାଟ ତା ସହିତ ଆପଣଙ୍କର ଟମାଟକୁ ଭଲସେ ଭାଜିକି ଧନିଆ ପତ୍ର ପକାଯିବ। ତାପରେ ସେ ଛୋଲେକୁ ପକାହବ। ପକାଇଲା ପରେ ସେଇଟା ଅଲଗା ପ୍ରକାର ଟେଷ୍ଟ ଆସେ ତଡ଼କା ବନାଇବା ଦ୍ୱାରା। ତାପରେ ସେ କୁଲଚା ଆଣିବେ। କୁଲଚା ଆଣିଲା ପରେ ତାକୁ ବଟରରେ ବହୁତ ସାଇଜରେ ଭଲସେ ପୁରା ସେକାଯିବ। ସେକା ହେଲା ପରେ ଆପଣଙ୍କର ଛୋଲେ କୁଲଚା କରିବାକୁ ଦିଆହେବ। ଫାଇନାଲି ଲାଷ୍ଟକୁ କ'ଣ କରୁଛନ୍ତି ନା ପନିର ବି ବର୍ଷା କରିଥାଏ। ପନିର ବର୍ଷା ବି ହୋଇଥାଏ। ତ ବହୁତ ସାଇଜରେ ବଢ଼ିଆ ହୋଇଥାଏ। ଖାଇବା ବି ବହୁତ ଟେଷ୍ଟ ଆସିଥାଏ। ତ ଆପଣ ବି ଯାଇ ଥରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିବା ପରେ ଆପଣ କହିବେ ଯେ କେମିତି ଲାଗୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ वीडियो को लाइक और शेयर सब्सक्राइब भी करदेवे। मो चैनल को भी सब्सक्राइब करदेवे एमतीका खाଇବା वीडियो देखा।